ଆମର କେନ୍ଦ୍ର ସରକାର ସଦନର ଉଭୟ ଗୃହରେ କୃଷକମାନଙ୍କ ହିତରେ ଗୋଟେ ଐତିହାସିକ ବିଲ୍ ପାରିତ କରିବାର ସଫଳ ହେଲେ। ଦି ଫାର୍ମର୍ସ ପ୍ରଡ୍ୟୁସ୍ ଟ୍ରେଡ୍ ଆଣ୍ଡ କମର୍ସ ପ୍ରମୋସନ୍ ଆଣ୍ଡ ଫେସିଲିଟେସନ୍ ବିଲ୍ 2020 ସରକାରଙ୍କର ଏହି ସଫଳତାରେ ଈର୍ଷାନ୍ୱିତ ହୋଇ କିଛି ନିହିତ ସ୍ୱାର୍ଥ ଗୋଷ୍ଠୀ ଦେଶରେ ଲୋକମାନଙ୍କ ଭିତରେ ବିବିଧ ଭ୍ରାନ୍ତି ପ୍ରଚାର କରିଚାଲିଛନ୍ତି, ତାର ଖଣ୍ଡନ କରିବା ପାଇଁ ଆମମାନେ ଆପଣମାନଙ୍କ ସହିତ ଏହି ବିଚାର ବିନିମୟ ପାଇଁ ଆୟୋଜନ କରୁଛୁ ଏବଂ ସାରା ଦେଶରେ ପଦଯାତ୍ରା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଏ ସତ୍ୟର ପ୍ରତିଷ୍ଠା କରାଯିବ। 15 ଦିନ କାଳ ବ୍ୟାପକ ଜନଜାଗରଣ କରାଯିବ। ସରକାର ଏ ଯେଉଁ ବିଲ୍ ପାରିତ କଲେ ଏହାର ପରିଣାମ ଅତ୍ୟନ୍ତ ସୁଦୂରପ୍ରସାରୀ। ସ୍ୱାଧୀନତା ପରଠାରୁ କୃଷକମାନଙ୍କର ବେକରେ ଯେମିତି ବେଡ଼ି ଲଗାଇ ଦିଆଯାଇଥିଲା, ସେମାନଙ୍କର କୌଣସି ସ୍ୱତନ୍ତ୍ରତା ନଥିଲା, ସେମାନଙ୍କର ନିଜ ମୂଲ୍ୟର ଗୋଟାଏ ଉଚିତ ଦର ପାଇପାରୁନଥିଲେ, କେନ୍ଦ୍ର ସରକାର MSP ଘୋଷଣା କଲେ, MSPରେ ପରିବର୍ତ୍ତନ ବି କଲେ, ଦର ବଢ଼ାଇଲେ, କିନ୍ତୁ ଚାଷୀ ଯେଉଁ ଅନ୍ଧାରରେ ଥିଲା ସେ ଅନ୍ଧାରରେ, କାରଣ ଏଠି କୋଅପରେଟିଭ ସୋସାଇଟି ହୁଅନ୍ତୁ ବା ଅନ୍ୟାନ୍ୟ ଅର୍ଗାନାଇଜେସନ୍ ଯାହା ମାଧ୍ୟମରେ ଏସବୁ ପରଚେଜ କରାଯାଉଥିଲା ମଣ୍ଡିମାନଙ୍କରେ ଅତ୍ୟନ୍ତ ଖରାପ ପରିସ୍ଥିତି ଥିଲା। ଜିନିଷ ନେଇକରି ଚାଷୀମାନେ 3 ଦିନ 4 ଦିନ 8 ଦିନ 15 ଦିନ ପକାଇ ରଖୁଥିଲେ, କିଣୁନଥିଲେ, ମିଲର୍ମାନେ ଏକ୍ସପ୍ଲୋଏଟ୍ କରୁଥିଲେ, କୋଅପରେଟିଭ ସୋସାଇଟିମାନେ ଏକ୍ସପ୍ଲୋଏଟ୍ କରୁଥିଲେ, ଲୋକ ଯାହା ପାଖକୁ ଗଲେ ବି ନ୍ୟାୟ ପାଇବାର କୌଣସି ସମ୍ଭାବନା ନଥିଲା। କଲେକ୍ଟର ପାଖକୁ ଯାଅ, DRCS ପାଖକୁ ଯାଅ, ARCS ପାଖକୁ ଯାଅ, BDO ପାଖକୁ ଯାଅ, କିଛି ନ୍ୟାୟ ନାହିଁ। ଲୋକମାନେ ହଇରାଣ ହେଉଥିଲେ, ତାଙ୍କ ଜିନିଷ ନଷ୍ଟ ହୋଇଯାଉଥିଲା, ତାକୁ ଫଳରେ ଅଭାବୀ ବିକ୍ରି କରୁଥିଲେ, ଗାଁରେ ଦଲାଲମାନଙ୍କୁ ସୁବିଧା ଦେବା ପାଇଁ ଏପରି ଗୋଟେ ଭୟଙ୍କର ଅତ୍ୟାଚାରୀ ଶାସନତନ୍ତ୍ର ବିକଶିତ ହୋଇଛି। ଫଳରେ MSP ଠାରୁ 500-600 ଟଙ୍କା କମ୍ ଦରରେ ଚାଷୀ ଦେବାକୁ ବାଧ୍ୟ ହେଉଥିଲା। ଚଢ଼ା ଦରରେ ଖତ ସାର କିଣିବ, ବିହନ କିଣିବ, ବ୍ୟାଙ୍କରୁ ବା ବ୍ୟାଙ୍କରୁ ନ ପାଇଲେ ମାଇକ୍ରୋ ଫାଇନାନ୍ସରୁ, ନହେଲେ ଗାଁରେ ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ ମହାଜନୀ ହାରରେ ସୁଧ ଦେଇକରି ଚାଷୀ କିଣୁଥିଲା ଏବଂ ବର୍ବାଦ ହେଉଥିଲା। ଫଳରେ ଚାଷୀ ବେଳେବେଳେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଏ, କାହିଁକି ଅନେକ ଜାଗାରେ ବ୍ୟାଙ୍କରୁ କମ୍ ସୁଧରେ ମିଳେ ନାହିଁ, ସରକାରଙ୍କର ସବୁ ନିୟମ କାର୍ଯ୍ୟକାରୀ ହୋଇପାରେ ନାହିଁ, ତଳ ସ୍ତରରେ ଗୋଟାଏ ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥା ବିକଶିତ ହୋଇଥିବା କଥା। ଅନେକ ସମୟରେ ଆମମାନଙ୍କୁ ଇଣ୍ଟରଭେନ୍ କରିବାକୁ ପଡ଼େ, କେତେବେଳେ କଲେକ୍ଟରକୁ, DRCSକୁ ଆମେ କହିକିରି CSକୁ ତାର ବ୍ୟବସ୍ଥା କରାଯାଏ, କେତେବେଳେ ଚାଷୀମାନଙ୍କୁ କାର୍ଡ଼ ଦିଆଯାଇନଥାଏ, କେତେବେଳେ କାର୍ଡ଼ ଦେଲେ ତାଙ୍କୁ ଜିନିଷ ନିଆଯାଏ ନାହିଁ, ଦଲାଲମାନେ ନେଇକରି ବିକ୍ରି କରନ୍ତି, କିନ୍ତୁ ଏ ବ୍ୟବସ୍ଥା ଦ୍ୱାରା ତାହା ହଟିଗଲା। ସ୍ୱାଧୀନତାର 73 ବର୍ଷ ପରେ ଭାରତର ଅନ୍ନଦାତା ଆମର ଚାଷୀ କୂଳକୁ ସ୍ୱାଧୀନତା ଦେବାରେ ମାନନୀୟ ନରେନ୍ଦ୍ର ମୋଦି ଗୋଟାଏ ଐତିହାସିକ ଭୂମିକା ଗ୍ରହଣ କଲେ, ସାରା ଚାଷୀ କୂଳ ଏଥିରେ ଆନନ୍ଦିତ। ସେ ଆଜି ମଣ୍ଡିରେ ବିକିବା ପାଇଁ ବାଧ୍ୟ ନୁହେଁ, ମଣ୍ଡିର ବ୍ୟବସ୍ଥା ଖୋଲା ରହିଲା, MSP ଜାରି ରହିଲା, କିନ୍ତୁ ଚାଷୀ କମ୍ପିଟିଟିଭ ମାର୍କେଟକୁ ଯିବ, ଅଧିକ ଦରରେ ବିକିବାର ସ୍ୱତନ୍ତ୍ରତା ତାର ରହିଲା, ସେ ଇଣ୍ଟରେଷ୍ଟେଡ୍ ଟ୍ରେଡ୍ କରିପାରିବ, ଇଣ୍ଟରେଷ୍ଟେଡ୍ ଟ୍ରେଡ୍ କରିପାରିବ, ଚାଷୀ ଆଜି ଗ୍ଲୋବାଲ ମାର୍କେଟରେ ପ୍ରବେଶ କରିପାରିବ ଏବଂ ବିଭିନ୍ନ ଅନଲାଇନ୍ ଟ୍ରେଡିଂ, ଅନଲାଇନ୍ ବାଇଙ୍ଗ ଆଣ୍ଡ ସେଲିଂ ପାଇଁ ଚାଷୀକୁ ସ୍ୱତନ୍ତ୍ରତା ଦେଲେ ଆମ ସରକାର। ଏଇଟା କେବଳ କୌଣସି ସରକାରୀ ସଂସ୍ଥା ଦ୍ୱାରା ତିଆରି ହୋଇଥିବା ପୋର୍ଟାଲରେ ସେ ବିକିବ ଏମିତି ନାହିଁ, କୌଣସି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ, କୌଣସି କୋଅପରେଟିଭ ସୋସାଇଟି, ସେମାନେ ଚାହିଁଲେ ବି ଏପରି ଅନଲାଇନ୍ ପୋର୍ଟାଲ ସୃଷ୍ଟି କରିପାରିବେ, ଏପରି ପ୍ଲାଟଫର୍ମ ସୃଷ୍ଟି କରିପାରିବେ। ଚାଷୀକୁ ସେଇ ଦିନରେ ତାର ପ୍ରାପ୍ୟ ଦେବାକୁ ପଡ଼ିବ କିମ୍ବା 3 ଦିନ ଭିତରେ ଦେବାକୁ ପଡ଼ିବ। ଚାଷୀ ଯେଉଁ ମାସ ମାସ ଅପେକ୍ଷା କରୁଥିଲା ତା ପଇସା ପାଇଁ, ଆଉ ସେ ଅତ୍ୟାଚାରର ଯୁଗ ସମାପ୍ତ ହୋଇଗଲା, ତେଣୁ ଆଉ ମଣ୍ଡିବାଲା ଧମକେଇ ପାରିବେନି, କୋଅପରେଟିଭ ସୋସାଇଟି ବ୍ଲାକ୍ ପାଇଁ ବାର୍ଗେନ୍ କରିପାରିବନି, ଯେକୌଣସି ଲୋକ ଚାହିଁଲେ ଗୋଟେ ଫର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ କରି କୋଅପରେଟିଭ ସୋସାଇଟି କରିକିରି ସେ ଗୋଟେ ଅନଲାଇନ୍ ପ୍ଲାଟଫର୍ମ ବିକଶିତ କରିପାରିବ। ଚାଷୀକୁ ଶୋଷଣରୁ ରକ୍ଷା କରିବା ପାଇଁ ଆମ ସରକାରର ଐତିହାସିକ ପଦକ୍ଷେପ ସର୍ବତ୍ର ସ୍ୱାଗତ ହେଉଛି, କହିଦେଉଛୁ କିନ୍ତୁ କିଛି ନିହିତ ସ୍ୱାର୍ଥ ବ୍ୟକ୍ତି ଯେଉଁମାନଙ୍କର ଦଲାଲି ଆଉ ଚାଲିବନି ବୋଲି ମନରେ ଭୟ ଆସୁଛି, ସେମାନଙ୍କୁ ବିରୋଧ କରୁଛନ୍ତି। ଯେମିତି ଆମ ସରକାର ଅନେକ ଐତିହାସିକ ପଦକ୍ଷେପ ନେଲେ, ସଏଲ୍ ହେଲ୍ଥ କାର୍ଡ଼ କରେଇଲେ, ଯେ ପ୍ରତ୍ୟେକ ଚାଷୀର ଇଞ୍ଚ ଇଞ୍ଚ ଜମିର ସଏଲ୍ର ସ୍ୱାସ୍ଥ୍ୟ ପରୀକ୍ଷା କରିକି ତାକୁ ଆବଶ୍ୟକ ଔଷଧ ଖତ ଦେଇକରି କେଉଁ କ୍ରପ୍ ସେଠି ଫଳିବ, କ୍ରପ୍ ଡାଇଭର୍ସିଫିକେସନ୍ କରିକିରି ସେ ଭୂମି ପାଇଁ ଉପଯୁକ୍ତ କ୍ରପ୍ କରିକିରି ତାର ଆୟକୁ ଦ୍ୱିଗୁଣ କରିବା ପାଇଁ ବ୍ୟବସ୍ଥା କରାଗଲା। ସେହିପରି ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ନାମରେ 1,00,000 କୋଟି ଟଙ୍କାର ବ୍ୟବସ୍ଥା ଆମ ସରକାର କଲେ, ଏବଂ ଏଗ୍ରିକଲଚର ଭିତରେ ଧାନ ଠାରୁ, ଗହମ ଠାରୁ, ମକା ଠାରୁ, ମଣ୍ଡିଆ
ଶସ୍ୟ ତୈଳବୀଜ ଫଳ ପନିପରିବା ଗୋପାଳନ ଗୋଟେରୀ ଡାଇରୀ ମାଛ ପାଳନ ସବୁକୁ ଭର୍ତ୍ତି କରାଗଲା ସମସ୍ତେ ଏହାର ବେନିଫିଟ୍ ପାଇବେ ସେହିପରି କିଷାନ ସମ୍ମାନ ନିଧି ଯୋଜନାରେ 2000 କରି ତିନିଟା କିସ୍ତିରେ 6000 ଟଙ୍କା ବର୍ଷକୁ ତାକୁ ଇନ୍ସେଣ୍ଟିଭ୍ ଦେବାର ବ୍ୟବସ୍ଥା କରାଗଲା ରାଜ୍ୟ ସରକାରମାନେ ଯେଉଁ ଚିଠା ଦେବେ ସେ ଅନୁସାରେ ପାଇବେ ଯେ ଚିଠା କମ୍ପ୍ଲିଟ୍ ଦେଇପାରିବେନି ପାଇବେନି ଯେ ବିଜେପି ବିଜେଡ଼ି ପାତର ଅନ୍ତର କରିବେ ସମସ୍ତେ ପାଇପାରିବେନି କେନ୍ଦ୍ର ସରକାର ପାଖରେ ଡାଟା ନାହିଁ ଡାଟା ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ ରାଜ୍ୟ ସରକାରମାନେ ଆଗ୍ରହୀ ହେବା ଉଚିତ ଯେ ତାଙ୍କ ରାଜ୍ୟର ସମସ୍ତ ଗରିବ ଗୁରୁବା ଚାଷୀମାନେ ଏହାର ଲାଭ ପାଇଯାଉ ଯେଉଁମାନେ ନିଜେ ଚାଷ କରୁଥିବେ ବା ଯେଉଁମାନେ ମୂଲିଆ ଲଗେଇ ଚାଷ କରୁଥିବେ ଇଏ ସମସ୍ତେ ଏହାର ବେନିଫିଟ୍ ପାଇପାରିବେ ଏବେ ଏହିପରି ଏକ ଐତିହାସିକ କାମ କଲାବେଳେ ଆମ ସରକାର ତାଙ୍କୁ ଦଳମତ ନିର୍ବିଶେଷରେ ପ୍ରଶଂସା କରିବା କଥା ପ୍ରତ୍ୟେକ ଯୋଗ୍ୟ ନାଗରିକ ପ୍ରଶଂସା କରୁଛନ୍ତି ସାରା ଦେଶରେ ଚାଷୀ କୂଳରେ ଉତ୍ସାହ ଅଛି କିନ୍ତୁ କିଛି ବିରୋଧୀ ଦଳ କିଛି ନିହିତ ସ୍ୱାର୍ଥ ବ୍ୟକ୍ତି ଯେଉଁମାନଙ୍କ ରାଜନୀତିରେ ଆଉ ରୁଟି ସେକା ଯାଇପାରିବନି ଯେଉଁମାନେ ଦେଖିଲେଣି ତାଙ୍କ ଧନ୍ଦା ଚୌପଟ ହେଇଯିବ ଲୋକଙ୍କୁ ଭ୍ରମିତ କରାଇ ପାରିବେନି ସେମାନେ ଦୀପ ଲିଭିଲା ବେଳକୁ ଶେଷ ଥର ପାଇଁ ଜଳୁଛି ଜୋରରେ ସେମାନେ ଚାରିଟେ ହୋଲା କରୁଛନ୍ତି ଏବଂ ଚାଷୀ କୂଳକୁ ଅଯଥା ଭ୍ରମିତ କରୁଛନ୍ତି ଆମେ ଆହ୍ୱାନ କରୁଛୁ ଆସ ଟିଭିରେ ଡିବେଟ୍ କରିବୁ ଗଣମାଧ୍ୟମରେ ଡିବେଟ୍ ହଉ ଜନତା ଜାଣନ୍ତୁ ସେ ଡିବେଟ୍ କରିବାକୁ ପ୍ରସ୍ତୁତ ନାହାନ୍ତି ଭ୍ରମଧାରଣା ସୃଷ୍ଟି କରିବାକୁ ତୟାର ଚଲେଇଛନ୍ତି ଏତେ ବର୍ଷ ପରେ ଚାଷୀକୁ ମୁକ୍ତି ମିଳିଲା ଚାଷୀ ତା ଜିନିଷର ଉପଯୁକ୍ତ ମୂଲ୍ୟ ନିର୍ଦ୍ଧାରଣ କରିପାରିବ ଏ ମାଇକ୍ ଯିଏ ତିଆରି କରିଛି ତା ଦର କିଏ ନିର୍ଦ୍ଧାରଣ କରୁଛି ସେ କରିଛି ମଟରସାଇକେଲ ଯିଏ ତିଆରି କରିଛି ତା ଦର କିଏ ନିର୍ଦ୍ଧାରଣ କରୁଛି ସେ କରୁଛି ସେ ତାର ପ୍ରଫିଟେବୁଲ ପ୍ରାଇସ୍ ସ୍ଥିର କରୁଛି ଚାଷୀ ତାର ପ୍ରଫିଟେବୁଲ ପ୍ରାଇସ୍ ସ୍ଥିର କରିପାରୁ ଚାଷୀକୁ ମିନିମମ୍ ସପୋର୍ଟ ପ୍ରାଇସ୍ ସରକାର ଦେଇଛନ୍ତି ସେତିକି ତାଠାରୁ ଛଡ଼ାଇ ନିଆଯାଉଛି ବେପାରୀ ମାଧ୍ୟମରେ ସେତିକି ତାଠୁ ଛଡ଼ାଇ ନିଆଯାଉଛି ମଣ୍ଡିରେ ତାଠୁ ନିଆଯାଉନି ଅନ୍ୟ ଅଣ୍ଠୁ ନିଆଯାଉଛି ଧାନ କପା ଗହମ ମକା ମାଣ୍ଡିଆ ସମସ୍ତେ ହଇରାଣ ହେଉଛନ୍ତି ଚାଷୀ କିନ୍ତୁ ଆଜି ଚାଷୀକୁ ମୁକ୍ତିର ଆନନ୍ଦ ମିଳିଛି ସିଏ ତାର ପ୍ରଫିଟେବୁଲ ଦର ନିର୍ଦ୍ଧାରଣ କରିବ ଡିମାଣ୍ଡ ସପ୍ଲାଏ ପ୍ରିନ୍ସିପଲ ଉପରେ ସେ ମାର୍କେଟରେ ରେଟ୍ ଏସେସ୍ କରିବ ଡିଟରମିନ୍ କରିବ କିନ୍ତୁ ଏଥିରେ ଚାଷୀକୁ ଆଜାଦି ମିଳିବାରେ ଏମାନେ କାହିଁକି ହତାଶ ହେଉଛନ୍ତି ଏମାନେ ଚାଷୀଙ୍କର ଠିକାଦାରୀ ନେଇଛନ୍ତି ବୋଲି ଚିତ୍କାର କରୁଥିଲେ ଯେତେବେଳେ ଚାଷୀର କଲ୍ୟାଣ ପାଇଁ ବ୍ୟବସ୍ଥା କଲେ ଆମେ କାହିଁ ବିରୋଧ କରୁଛନ୍ତି ଏସବୁ ମୁଖାପିନ୍ଧା କୁମ୍ଭୀର କାନ୍ଦଣା କାନ୍ଦୁଛ ତେଣୁ ଚାଷୀଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆମର ଅଭିଯାନ ମୁଁ ଆଶା କରିବି କି ଆପଣମାନେ ଏ ସମସ୍ତ ବିଷୟରେ ଚାଷୀ କୂଳକୁ ସଚେତନ କରାଇବେ ଏବଂ ପ୍ରକୃତରେ ଯିଏ ରାଷ୍ଟ୍ରର ଅନ୍ନଦାତା କରୋନା ସମୟରେ ଆମେ କ'ଣ ଦେଖିଲେ କମ୍ପ୍ୟୁଟର ଖାଇକି ଲୋକ ବଞ୍ଚିପାରିବେନି ସବୁ ସେକ୍ଟର ଫେଲ୍ ମାରିଗଲେ କେବଳ ଚାଷ ସେକ୍ଟର ହିଁ ରାଷ୍ଟ୍ରକୁ ଅନ୍ନ ଯୋଗାଇ ଚାଲିଲା ସବୁ ସେକ୍ଟର ତାଙ୍କୁ ତାଲା ପକାଇକି ପେଡ଼ି ପିଲା ବାନ୍ଧି ବସିଲେ ତେଣୁ ଯଦି ସବୁ ଆଇଟି ସେକ୍ଟର ବର୍ତ୍ତମାନ ବନ୍ଦ ହେଇଯିବ ତାହେଲେ ଦୁନିଆ ଧ୍ୱଂସ ହେବନି କିନ୍ତୁ ଶସ୍ୟ ଯଦି ନଷ୍ଟ ହେଇଗଲା ରିକ୍ସାବାଲାଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ମରିଯିବେ ରାଷ୍ଟ୍ରର ଅନ୍ନଦାତା ଦୁଃଖରେ ଅଛି ସେ ନିଜେ ଭୋକ ଉପାସରେ ରହିକିରି ଆମକୁ ଅନ୍ନ ଯୋଗାଉଛି ମାଟି ସାଙ୍ଗରେ ମାଟି ହେଇକି ଲହୁ ଲୋପ ଏକ କରିକି ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଯେ ରାଷ୍ଟ୍ରକୁ ଅନ୍ନ ଯୋଗାଇଲା ତାପରେ 73 ବର୍ଷ କାଳ ଅତ୍ୟାଚାର ଚାଲିଲା ତା ଜିନିଷ ଉତ୍ପାଦନ କରିବା ପରେ ତାକୁ ଉଚିତ ଦାମରେ ବିକିବାକୁ ତାକୁ ସ୍ୱାଧୀନତା ନଥିଲା ଦୁଃଖୀ ଗରିବର ପ୍ରକୃତ ପ୍ରତିନିଧି ଏ ଦେଶର ପ୍ରଧାନ ସେବକ ମାନ୍ୟବର ନରେନ୍ଦ୍ର ମୋଦି ଏ ବିଷୟରେ ଐତିହାସିକ ପଦକ୍ଷେପ ନେଲେ ଆମର କୃଷିମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ସିଂ ତୋମାରକୁ ଆମେ ଅଭିନନ୍ଦନ ଜଣାଉଛୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଅନେକ ଐତିହାସିକ ପଦକ୍ଷେପ ସେମାନେ ନେଇଛନ୍ତି ଏମ୍ଏସ୍ପିରେ ସୁଧାର ଆଣିଛନ୍ତି ଦେଢ଼ଗୁଣ ତାର ରେଟ୍ କରୁଛନ୍ତି ତାପରେ ବି ଯେତେବେଳେ ଚାଷୀ କୂଳର ବନ୍ଧନ କଟିଲା ନାହିଁ ସେପାଇଁ ଏପରି ଗୋଟେ ଐତିହାସିକ କ୍ରାନ୍ତିକାରୀ ପଦକ୍ଷେପ ନେଲେ ଆକୁ ଆମେ ସମସ୍ତେ ଅଭିନନ୍ଦନ କରୁଛୁ ଏବଂ ମୁଁ ଆଶା କରୁଛି କି ସାରା ଦେଶବାସୀଙ୍କ ଭିତରେ ଏ ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ ପ୍ରଚାର ହେବ ଏବଂ ଲୋକ ସତ୍ୟକୁ ଜାଣିବେ ଏବଂ ଭ୍ରମ ପ୍ରଚାର ସମାପ୍ତ ହୋଇଯିବ କଳା ବାଦଲ ହଟିଯିବ ସୂର୍ଯ୍ୟ ପ୍ରକାଶିତ ହେବେ।